ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର ଶୀର୍ଷକ ସାର୍ଥକ ଜୀବନ। ରାଜପୁରୀର ବୈଭବ ଆକର୍ଷଣ ଏଡ଼ାଇ ଗୃହ ତ୍ୟାଗ କଲାବେଳକୁ ବୟସ ଥିଲା ମାତ୍ର 29 ବର୍ଷ। ଗୟା ନିକଟସ୍ଥ ନିରଞ୍ଜନା ନଦୀ କୂଳସ୍ଥ ଉରୁବିଲ୍ଲୁ ଗ୍ରାମରେ ରହି କଠୋର ଯୋଗ ସାଧନା ଓ ତପଶ୍ଚରଣ କଲେ। ମହାବୋଧି ବୃକ୍ଷ ମୂଳରେ ଶେଷରେ ବୌଦ୍ଧତ୍ୱ ପ୍ରାପ୍ତ ହୋଇ ତଥାଗତ ବୁଦ୍ଧ ବା ଗୌତମ ବୁଦ୍ଧ ନାମରେ ପରିଚିତ ହେଲେ। ଧର୍ମ ନାଁରେ ନାନା କୁସଂସ୍କାର ବ୍ୟାପିଥିବା ତତ୍କାଳୀନ ସମାଜରେ ସାଧାରଣ ଜନତାଙ୍କୁ ମୋକ୍ଷ ନିର୍ବାଣ ମନ୍ତ୍ରରେ ଅଭିମନ୍ତ୍ରିତ କରିବାକୁ ଶିଷ୍ୟମାନଙ୍କ ସହ ବୈଶାଳୀ, ଶ୍ରୀବସ୍ତ୍ର, କୌଶମ୍ବୀ ରାଜଗୃହ, ପାଟଳିପୁତ୍ର, କୁଶୀନଗର ଆଦି ସ୍ଥାନ ଭ୍ରମଣ କରି ଧର୍ମ ପ୍ରଚାର କରୁଥାନ୍ତି। ବିଭିନ୍ନ ସ୍ଥାନରେ ପ୍ରବଚନ ଦେଉଥାନ୍ତି। ଅଗଣିତ ମୁକ୍ତିକାମୀ ମୋକ୍ଷ ନିର୍ବାଣ ପ୍ରାପ୍ତି ଉଦ୍ଦେଶ୍ୟରେ ଆଗ୍ରହରେ ଶୁଣୁଥାନ୍ତି। ପ୍ରବଚନ ସାରିବା ପରେ ସେଦିନ ଜଣେ ଜିଜ୍ଞାସୁ ରାଜା ପ୍ରଶ୍ନ କରିଥିଲେ, ଭଗବାନ, ଏହି କିଛି କ୍ଷଣ ପୂର୍ବରୁ ପ୍ରବଚନ ଦେଇ ଆପଣ କହିଲେ ଯେ 4 ପ୍ରକାର ମନୁଷ୍ୟ ପରିଦୃଷ୍ଟ ହୋଇଥାନ୍ତି, କୃପା କରି ସେମାନଙ୍କ ସମ୍ମୁଖରେ ବୁଝାଇ ଦିଅନ୍ତୁ। ଭଗବାନ ବୁଦ୍ଧ ଉତ୍ତରରେ କହିଥିଲେ, ଏହି 4 ପ୍ରକାର ମନୁଷ୍ୟ ପ୍ରଥମ ପ୍ରକାର ହେଲେ ଅନ୍ଧାରରୁ ଅନ୍ଧାରକୁ ଯାଉଥିବା ବ୍ୟକ୍ତି, ଦ୍ୱିତୀୟ ହେଲା ଅନ୍ଧାରରୁ ଜ୍ୟୋତିକୁ ଯାଉଥିବା ବ୍ୟକ୍ତି, ତୃତୀୟରେ ହେଉଛି ଯେ ଜ୍ୟୋତିରୁ ଅନ୍ଧାରକୁ ଯାଇଥାଉ, ଚତୁର୍ଥ ହେଲା ଜ୍ୟୋତିରୁ ଜ୍ୟୋତିକୁ ଯାଉଥିବା ବ୍ୟକ୍ତି। ଏହାର ବିଶେଷ ବ୍ୟାଖ୍ୟା କରି କହିଲେ, ଯଦି ଚଣ୍ଡାଳ, ନିଷାଦ ଆଦି ହୀନକୁଳ କୁହାଯାଉଥିବା ବଂଶରେ କୌଣସି ବ୍ୟକ୍ତି ଜାତ ହୋଇ ସାରା ଜୀବନ ଦୁଷ୍କର୍ମରେ ବିତାଇଥାଏ, ତାକୁ ତିମିରୁ ତିମିକୁ ଯାଉଥିବା ବ୍ୟକ୍ତି କୁହାଯାଇଥାଏ। ଯଦି କୌଣସି ବ୍ୟକ୍ତି ହୀନକୁଳରେ ଜନ୍ମ ହୋଇ ନେଇଥାନ୍ତି, ଖାଦ୍ୟପେୟ ସଂଗ୍ରହରେ ଦାରିଦ୍ର୍ୟ ଯୋଗୁଁ କଷ୍ଟ ସ୍ୱୀକାର କରିବାକୁ ପଡ଼ୁଥିଲେ ହେଁ ମନ ବଚନ କ୍ରମରେ ଶ୍ରଦ୍ଧାଚରଣ ସତ୍କର୍ମ କରିଥାନ୍ତି, ସେ ଶ୍ରେଣୀର ବ୍ୟକ୍ତିଙ୍କୁ ତିମିରୁ ଜ୍ୟୋତିର ଆଲୋକକୁ ଯାଉଥିବା ବ୍ୟକ୍ତି ବୋଲି କୁହାଯାଏ। ଯଦି କୌଣସି ବ୍ୟକ୍ତି ଶ୍ରେଷ୍ଠ କୁଳରେ ଜନ୍ମ ହୋଇଥାଏ, ଖାଦ୍ୟପେୟର ଅଭାବ ନଥାଏ, ସୁସ୍ଥ ଶରୀରଯୁକ୍ତ ତଥା ରୂପବାନ, ବଳବାନ କିନ୍ତୁ ମନ ବଚନ କାର୍ଯ୍ୟରୁ କଳୁଷିତ ଅର୍ଥାତ୍ ଦୁରାଚାରୀ ହୋଇଥାନ୍ତି, ତାକୁ ଜ୍ୟୋତିରୁ ତିମିକୁ ଯାତ୍ରା କରୁଥିବା ବ୍ୟକ୍ତି ବୋଲି କୁହାଯାଏ। ଆଉ ଯେଉଁ ମନୁଷ୍ୟ ଉତ୍ତମ କୁଳରେ ଜନ୍ମଗ୍ରହଣ କରିଥାଏ, ସର୍ବଦା ସଦାଚାରରୂପଣ ସାଧନାରେ ମଗ୍ନ ଥାନ୍ତି, ତାକୁ ଜ୍ୟୋତିରୁ ଜ୍ୟୋତିକୁ ଯାଉଥିବା ବ୍ୟକ୍ତି ବୋଲି କୁହାଯାଇଥାଏ। ଦ୍ୱିତୀୟ ଓ ଚତୁର୍ଥ ଶ୍ରେଣୀର ବ୍ୟକ୍ତିଙ୍କ ଜୀବନ ସାର୍ଥକ ପ୍ରକୃତରେ, କାରଣ ସେମାନେ ସବୁବେଳେ ଭଲରେ ଥାନ୍ତି। ଧନ୍ୟବାଦ।